ହାପି ଜନ୍ମାଷ୍ଟମୀ ସାଙ୍ଗ। ଜନ୍ମାଷ୍ଟମୀ ସ୍ୱାଗତ ଜଣାଇ ମୁଁ ଭିଡ଼ିଓ ଆରମ୍ଭ କଲି। ଅନ୍ଧାର ବେଳେ ମେଞ୍ଚେ ଫୁଲ ତୋଳି ଆଣି 3ଟି ହାର କରିଦେଲି। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର 3ଟି ହାର, ତାଠୁ ସୁନ୍ଦର ଅଧିକ ଟିକେ ଗୋପାଳର ହାର କରିଥିବା ମାଳ ସମସ୍ତଙ୍କୁ ଦେଲି ପିନ୍ଧାଇ, ଧୂପ ଦୀପ ଆଳତିରେ ଦେଲି ମୁଁ ବନ୍ଧାଇ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ, ସେଥିପାଇଁ ମୁଁ ଅଧିକ ଟାଇମ୍ ଦେଇ ପୂଜା କରିଛି, କାରଣ ଆଜି ପୁରା ସମସ୍ତଙ୍କୁ ସଜେଇଛି, ନୂଆ ଲୁଗା ପିନ୍ଧେଇଛି, ଗୋପାଳଙ୍କୁ ବି ନୂଆ ଲୁଗା ପିନ୍ଧେଇ ଦେଇଛି। ଆଉ ତା ସହିତ ତୁଳସୀ ମାଳରେ ଆଉ ଫୁଲ ମାଳରେ ସଜେଇ ଦେଇଛି, ତୁଳସୀ ପତ୍ର ବି ଦେଇଛି। ତ ଏମିତି ଥିଲା ମୋର କିଛି ପୂଜା। ଆଜି ଗୋପାଳଙ୍କ ଜନ୍ମଦିନ, ସେଥିପାଇଁ ମୁଁ ତାଙ୍କୁ ପଛରେ ପୂଜା କରିଛି, ସବୁ ଭଗବାନଙ୍କୁ ଆଗରେ ପୂଜା କରିଦେଇଛି। ଆଉ ତାଙ୍କୁ ଆଜି ଟିକେ ଅଧିକା ଟାଇମ୍ ଦେଇ ପୂଜା କରିଛି, ସଜେଇ ଦେଇଛି ଭଲ ଭାବରେ। ତ ଆମ ଜନ୍ମଦିନ ହେଲେ ଆମେ ଯେମିତି ଖୁସି ହଉ, କିଛି ସ୍ପେଶାଲ କରୁ, ସେମିତି ଆଜି ଭଗବାନଙ୍କର ଜନ୍ମଦିନ, ସେଥିପାଇଁ ମୁଁ ତାଙ୍କୁ ଅଲଗା ବସେଇଛି ଚୌକିରେ। ଘରେ ପୂଜା ସରିବା ପରେ ନନା ଆସି ଯାଇଥିଲେ। ଆଉ ଆଜି ଯେହେତୁ ଜନ୍ମାଷ୍ଟମୀ ବ୍ରତ, ଆମେ ଲୁସି ବାପାଙ୍କର ମୋର ମିଶି ଆମେ ବ୍ରତ କରିଛୁ, ସେଥିପାଇଁ ନନା ଘରକୁ ଆସିଥିଲେ। ଆଉ ଏଠି ଆମର ପୂଜା ହେଉଛି। ଆପଣମାନେ ସମସ୍ତେ ବି ବ୍ରତ ରଖନ୍ତୁ, ଆଉ ଘରେ ଘରେ ଜନ୍ମାଷ୍ଟମୀ ପାଳନ କରନ୍ତୁ। ଘରେ ପୂଜା ସରିବା ପରେ ଆମେ ଯାଇଥିଲୁ ମନ୍ଦିରକୁ, ଆଉ ସେଠି ମଧ୍ୟ ପୂଜା କରିଥିଲୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।